ଆଚ୍ଛା, ଏମିତି ବୋଉଠୁ ଜନ୍ମ, ଡାକିଲୁ ତାକୁ। ହଁ, ଆଉ ବୋଉଠୁ କ୍ଷୀର ଖାଇକି ଆଇଛି ଆଉ ବାଲେଶ୍ୱରରୁ, ଆଉ ସେ ଜାଣିନି ଏଇଟା ଖୋର୍ଦ୍ଧା ମାଟି ବୋଲି। ହଜେଇ ଦେବୁ, ହଜିଯିବ। ଆସି ଯଦି ସିନେମାଟେ, ତା ନାଁ ଲୋକ, ଓଡ଼ିଶା ଲୋକ ଜାଣିନାହାନ୍ତି, ଆଉ ଟ୍ରୋଲ କାହିଁ କରିବ ତୋ ସିନେମାକୁ? ତୋ ସିନେମାକୁ ତ ଲୋକ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ସେଇଟା ହଲ୍ ଫଲ୍ରେ ପଡ଼ିଛି ନା ନା ନାଇଁ, ସିଏ ତା ଘରେ ରଖିଛି ତାକୁ। ସେଇଟା କି ଫିଲ୍ମ? ତା ନାଁ କ'ଣ? ଘମାଘୋଟ। ସେଇଟା ଗୋଟେ କ'ଣ ଘମା ଗୋଟ? କ'ଣ ବାଡ଼ିଆ ପିଟା ହେଉଛନ୍ତି ନା କ'ଣ? ସେ ଘମା ଗୋଟ ଗୋଟେ ଫିଲ୍ମ। ଗୋଟେ ଓଡ଼ିଆ ସିନେମାରେ ଆଉ ନାଁ ଦେଇପାରୁନାହାନ୍ତି ସିନେମା ନା। ଏ ଗୋଟେ ଦେଇଛି କିଏ ଏମିତିଆ ନାଁଟା ଘମା ଗୋଟ? ସେଇଟା କିଏ ଯିଏ ଦେଇଛି ଏ ନାଁଟା? କିଏ ସିଏ? ସେଇଟା କିଏ? ସେଇଟା କେଉଁଠୁ ଆଇଛି? ଆଉ ତା କହିଲୁ। ଆରେ, ତା ନାଁ ତପୁ ମିଶ୍ର ବୋଲି ଗୋଟେ କିଏ ଅଛି। ତପି। ନରେଶ। ତପି ନା ମାଙ୍କଡ଼ ବେ? ସେ ଉପରୁ ନେଇଛି। ସେଇଟା କିଏ ଗୋଟେ ଅଛି ସେମିତି ଗୋଟେ ସିନେମା ଜଗତରେ କି? ଆମେ ଜାଣିଛୁ, ସିନେମା ଜଗତରେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଏମାନେ ସବୁ ଥିଲେ। ତାପରେ ଏବେ ବାବୁସାନ ଅଛି, ତାପରେ ସେ ଯେଉଁ ଅନୁଭବ ଅଛି। ଇଏ ତପି ମପି ମାଙ୍କଡ଼, ଇଏ ବିଲୁଆ କେଉଁଦିନ କେଉଁଠିକି ଆଇଲେ? ଇଏ କେଉଁଠୁ ଆଇଛି? ଏ ତପିଟା ଆଇଛି କେଉଁଠୁ? ତା ଘର କୁଆଡ଼େ? ସେ କ'ଣ କରେ କ'ଣ ଆକ୍ଚୁଆଲି? ସେ ଜିମ୍ ଟ୍ରେନର ଅଛନ୍ତି। ଆରେ, ଜିମ୍ ଟ୍ରେନର, ସେ ଜିମ୍ କରିବ ନା ସିନେମା ଜଗତରେ କ'ଣ କରୁଛୁ ସେ? ଯଦି ତୁ ଜିମ୍ ଫିମ୍ ଜାଣିଛୁ, ତୁ ଜାଣୁ ସେ ଜିମ୍ କରିବୁ, ଆଉ ସିନେମା ଜଗତରେ ପଶୁଛୁ କ'ଣ? କ'ଣ କହିଲା? ମୋ ସିନେମା ଜଗତ ବାଡ଼େଇବି। ତୁ କ'ଣ ଗୁଣ୍ଡା? ମୋ ସିନେମାକୁ ଯିଏ ନ ଦେଖିକି ଯିଏ ଟ୍ରୋଲ କରିବ, ଖରାପ କମେଣ୍ଟ ଦବ। ତଳକୁ। ଆରେ, ସେ ସିନେମା ନାଁ ତ ଆମେ ଶୁଣିନୁ କେବେ। ଏଇଟା ପ୍ରଥମ ଥର ଗୋଟେ ନାଁ ଏମିତିଆ ଶୁଣୁଛୁ। ଏମିତିଆ ଗୋଟେ କ'ଣ ସିନେମା ମାର୍କେଟକୁ ଆଇଛି? ଆସିଛି, ଆସିଛି। ଆସି ଯଦି ସିନେମାଟେ, ତା ନାଁ ଲୋକ, ଓଡ଼ିଶା ଲୋକ ଜାଣିନାହାନ୍ତି, ଆଉ ଟ୍ରୋଲ କାହିଁ କରିବ ତୋ ସିନେମାକୁ? ତୋ ସିନେମାକୁ ତ ଲୋକ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ସେଇଟା ହଲ୍ ଫଲ୍ରେ ହଲ୍ରେ ପଡ଼ିଛି। ହଲ୍ରେ ପଡ଼ିଛି, ଲୋକ ଦେଖୁଛନ୍ତି? ହଁ, ଦେଖୁଛନ୍ତି। ମୋତେ କାହିଁ ଲାଗୁନି। ଏମିତିଆ ଗୋଟେ ନାଁ, ଅଖାଡ଼ୁଆ ନାଁ। ତାପରେ ସିଏ ଗୋଟେ କିଏ କହିଲେଣି, ଯାହାର ଅଖା ଗଉଣି ନାହିଁ ସିନେମା ଜଗତରେ, ତାକୁ ଲୋକ କେହି ଚିହ୍ନି ନାହାନ୍ତି। ଯଦି ମାଇ କୁତି ଫୁତି କିଏ ଯଦି କେହି ଚିହ୍ନିଥିବେ ସେମିତି ତପି ବୋଲି ଲୋକଟାକୁ, ଅଲଗା କଥା। ମଣିଷ ତ କେହି ତାକୁ ଚିହ୍ନି ନଥିବେ, ସିଏ କ'ଣ କରି ପକେଇବ? ଏଇଟା ଆଇଛି କେଉଁଠୁ? କେଉଁ ଜିଲ୍ଲାରୁ? ଓ, ବାଲେଶ୍ୱରରୁ ଆଇଛି, ଲୁଣି ପାଣି ଖାଇଛି। ଆଉ ବାଲେଶ୍ୱରରୁ ଆଇଛି, ସିଏ ଏଠି କ'ଣ କହିବ ରାଜଧାନୀରେ, ଖୋର୍ଦ୍ଧା ଜିଲ୍ଲାରେ? ପାଇକ ପୁଅ ସବୁ ଏଇଠି ଅଛନ୍ତି। କୁହାଯାଉଛି ଯେ ସନାତନୀ ଫିଲ୍ମ ଗୁଡ଼ା ପୂର୍ବରୁ ଆସିଥିଲା, ତା ପାଇଁ ମଧ୍ୟ ଫ୍ଲପ୍ ହେଇଛି ବୋଲି କୁହାଯାଉଛି। ସନାତନୀ ଫିଲ୍ମ ଫ୍ଲପ୍ ହେଉଛି? ସନାତନୀ। ଆଜି ଏମିତି ଗାଲୁଆଙ୍କ ଭଳିଆ କଥାବାର୍ତ୍ତା କରିବ, ତା ଫିଲ୍ମ ଫ୍ଲପ୍ ହେବନି, କ'ଣ ଭଲ ହେବ କିରେ? ଲୋକଙ୍କୁ, ଯେଉଁମାନେ ଫିଲ୍ମ ଦେଖନ୍ତି, ଯେଉଁମାନେ କଳାକାରଙ୍କୁ ପସନ୍ଦ କରନ୍ତି, ସେ କଳାକାରଟା କଳାକାର ଭଳିଆ ହେବା ଦରକାର ନା। ଇଏ ନେଳିଆ କାର ଭଳିଆ ହେଲେ କେମିତି ହେବ? ହାଁ, ଏ ତପୁ ନେଳିଆ କାର ଭଳିଆ ହେଉଛି, ସେଇଟା କଳାକାର ନୁହଁ ତ? ମାନେ ଫିଲ୍ମ ଯୋଉ ନାଁ ଦଉଛନ୍ତି ଯେ ଓଡ଼ିଆର ସ୍ୱୀକୃତ ସଂସ୍କୃତି ନଥିବ। ଆରେ, ସିନେମା ଜଗତରେ ଯେତେ ଡାଇରେକ୍ଟର, ପ୍ରଡ୍ୟୁସର ଅଛନ୍ତି, ସିଏ ଓଡ଼ିଆ ଜାଣିଛନ୍ତି କି? ଓଡ଼ିଆ ଠିକ୍ରେ କହିପାରିବେ କି? ତେଣୁ ଓଡ଼ିଆ ନାଁଟାକୁ ଏମାନେ ଜାଣିନାହାନ୍ତି। ସେ ତେଲୁଗୁ, ସେ କେରଳ, କେରଳୀ, ଏଇ ନାଁରୁ ଆଣିକିରି ଓଡ଼ିଆ ଫିଲ୍ମ ନାଁ ଦେଉଛନ୍ତି। ଓଡ଼ିଆ ଫିଲ୍ମ ନାଁ ଦିଅ, ନ ଦେଇପାରୁଛ, ନ ଶିଖିପାରୁଛ, ଯାତ୍ରାକୁ ଯା, ଯାତ୍ରାରୁ ନାଁ ନେଇକି ଆସ, ସିନେମା ତିଆରି କର। ଆଉ ତମେ ନାଁ ନାହିଁ, ଫାଁ ନାହିଁ, କିଛି ନାହିଁ, କହିବ କ'ଣ ନା ଆମେ ସିନେମା କଲୁ, ଲୋକ ଦେଖିଲେନି। କାହିଁ ଲୋକ ତମ ସିନେମା ଦେଖିବେ? ସିନେମାଠୁ ଯାତ୍ରା ନାଁ ଗୁଡ଼ା ଭଲ। 100%। ଯାତ୍ରାର ଓଡ଼ିଆ ନା, ଆଉ ସିନେମାରେ କେଉଁଠି ଓଡ଼ିଆ ନାଁ ଅଛି? ଆପଣଙ୍କ ସାମ୍ନାରେ ଯଦି ସିଏ ଆସନ୍ତି, ଆପଣ କ'ଣ କରିବେ? କିଏ ଆସିବ? ତପି ମିଶ୍ର। ସେଇଟା ମଣିଷର ଗଣା? ସେ ମୋ ପାଖକୁ ଆସିବ? ସେଇଟା କ'ଣଟା କି? ଏଇଟା ବାଲେଶ୍ୱରରୁ ଆଇଛି, ଏଠି କ'ଣ କଥାବାର୍ତ୍ତା କରିବ? ହାଁ, ମୋ ସାମ୍ନାକୁ ଆସିବ କାହିଁ? ସେ କ'ଣ ଗୁଣ୍ଡା? କହୁଛି ଘରେ ପଶି ସେ। ଆଚ୍ଛା, ଏମିତି ବୋଉଠୁ ଜନ୍ମ, ଡାକିଲୁ ତାକୁ। ହଁ, ଆଉ ବୋଉଠୁ କ୍ଷୀର ଖାଇକି ଆଇଛି ଆଉ ବାଲେଶ୍ୱରରୁ, ଆଉ ସେ ଜାଣିନି ଏଇଟା ଖୋର୍ଦ୍ଧା ମାଟି ବୋଲି। ହଜେଇ ଦେବୁ, ହଜିଯିବ।